ଆରମ୍ଭ କରୁଛୁ ଆମର ପ୍ରିୟ ଶୋ ନାତି ଠାକୁମା ଶୋ। ସରକାରଙ୍କର ଅନଲକ୍ ଗାଇଡ଼ଲାଇନ୍ ଆସିଗଲା ଯେ ଅଗଷ୍ଟ ମାସରେ ସବୁକିଛି ଖୋଲିଗଲା। ତ ଏ ନେଇ ଠାକୁମା କ'ଣ କହିବେ, ଟିକେ ଶୁଣିଦେମା। ଭଲ ହେଇଛି, ଖୁସି। ଭଲ ହେଲା, ତମକୁ ଭଲ ହେଲା, ସବୁ ଖୋଲା ହେଲା, ଭଲ ହେଲା। ଏଟା ଖୁସି କଥା। ସମସ୍ତେ ଯେଉଁ ଘରେ ଗୋଟେ ବସିଥିଲେ, କେହି କୁଆଡ଼େ ଯାଇପାରୁନଥିଲେ, ତ ଏଇସବୁ ଖୋଲିଗଲା, ତ ଆପଣଙ୍କୁ କେମିତି ଲାଗୁଛି? ଭଲ। ତ ଏଇସବୁ ଯେଉଁ ସରକାର କହିଲେ ସମସ୍ତେ ଗାଇଡ଼ଲାଇନ୍ ମାନିକି ରହିବେ, ଯେଉଁ ମାସ୍କ ପିନ୍ଧିବେ, ସାନିଟାଇଜର୍ ହାତ କରିବେ, ତ ସମସ୍ତେ ଏ କଥା ମାନିବେ ତ? ମାନିବା କଥା, ନ ମାନିଲେ ନିଜେ ଖସିବେ। ତ ନିଶ୍ଚିତ ଭାବରେ ସବୁକିଛି ଖୋଲିଗଲା ଏବଂ +2 ରେଜଲ୍ଟ ଯେଉଁ ବାହାରିଲା, ସେ ବିଷୟରେ ଆପଣ କ'ଣ କହିବେ? ସେଇ ମେଟ୍ରିକରେ ରେଜଲ୍ଟ ଉପରେ ତ ଦିଆହେଇଛି, ଆଉ ବହୁତ ପିଲା ପାସ୍ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ପିଲା ପାସ୍ କରିଯାଇଛନ୍ତି ଅଧିକ ନମ୍ବର ରଖିକି। ବହୁତ ଭଲ ନମ୍ବର ବି ଦିଆହେଇଛି। ସେମାନେ ଆଦୌ କମ୍ପ୍ଲେନ୍ ବି କରିନାହାନ୍ତି ଯେ କେହି ଜଣେ କମ୍ ନମ୍ବର ରଖିଛି ବୋଲି। ନା, ନାଇଁ ବା। ତ ମ୍ୟାଟ୍ରିକ୍ ପିଲା ଏତେ କମ୍ପ୍ଲେନ୍ କଲେ ଯେ ସେମାନେ କମ୍ ନମ୍ବର ରଖୁଛନ୍ତି, କିନ୍ତୁ +2 ପିଲା କେହି କମ୍ପ୍ଲେନ୍ ବି କରିନାହାନ୍ତି ସେମାନେ କମ୍ ନମ୍ବର ରଖିଛନ୍ତି ବୋଲି। ଏ ବିଷୟରେ କ'ଣ କହିବେ? କି ହେଲା? ମ୍ୟାଟ୍ରିକ୍ ପିଲା ସମସ୍ତେ କମ୍ପ୍ଲେନ୍ କଲେ ଯେ ଆମକୁ କମ୍ ନମ୍ବର ଦିଆହେଇଛି, କିନ୍ତୁ +2 ପିଲା କେହି କମ୍ପ୍ଲେନ୍ କରିନାହାନ୍ତି ଯେ ସେମାନଙ୍କୁ କମ୍ ନମ୍ବର ଦିଆହେଇଛି ବୋଲି। ଏ ବିଷୟରେ କ'ଣ କହିବେ? +2 କାହିଁ କହିବେ? ସେ ତ ମେଟ୍ରିକ୍ ପରେ ରେଜଲ୍ଟ ବାହାରିଛି, ଆଉ ସେମାନେ ତ ପରୀକ୍ଷା ଦେଇନାହାନ୍ତି ଆଉ। ତେବେ ଠାକୁର ଆଜି ବହୁତ ଖୁସି ଅଛନ୍ତି, କାରଣ ସବୁ ଯାକ ଖୋଲି ଯାଇଛି କାଲିଠୁ। ଏବଂ ନିଶ୍ଚୟ ଭାବେ ନା, କାରଣ ସବୁ ଯାକ ଖୋଲି ଯାଇଛି, ମଲ୍, ପାର୍କ ଏବଂ ମନ୍ଦିର ମଧ୍ୟ ଖୋଲି ଯାଇଛି, ଯାହାକି ଠାକୁର ପ୍ରତିଦିନ ଯାଆନ୍ତି। ଏବେ ସିନା ଯାଇପାରୁନାହାନ୍ତି ବାର୍ଦ୍ଧକ୍ୟ ଅବସ୍ଥା ହେତୁ, କିନ୍ତୁ ନିଶ୍ଚିତ ଭାବରେ ସେ ବହୁତ ଖୁସି ଅଛନ୍ତି। ହଁ, ଭଲ। ତ ନିଶ୍ଚିତ ଭାବରେ ଠାକୁମା, ଏଇ ଅନଲକ୍ ଗାଇଡ଼ଲାଇନ୍ ଉପରେ ଆପଣ କିଛି କୁହନ୍ତୁ। ଯେଉଁ ସବୁ କିଛି ଖୋଲିଗଲା, ତା ଉପରେ କିଛି କୁହନ୍ତୁ। ସବୁ ଖୁସି, ଖୋଲିଗଲା, ସବୁ ମୋ ମନରେ ଭାରି ଖୁସି। ଭଲ ହେଇଛି, ଖୁବ୍ ଭଲ। ପିଲାମାନେ ବେଶୀ ହଇରାଣ କରୁଥିଲେ ଘରେ ରହି, ସେମାନେ ବି ସ୍କୁଲ କରି ଚାଲିଲେ। ତ ବହୁତ ସୁନ୍ଦର ଶୁଣିଲେ ତ ଠାକୁରଙ୍କ କଥା। ତେବେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ ଏଇ ଅନଲକ୍ ଗାଇଡ଼ଲାଇନ୍ଟା କେମିତି ଲାଗୁଛି। ନିଶ୍ଚିତ ରହୁଛୁ। ଜୟ ଜଗନ୍ନାଥ।